ହ୍ୟାଲୋ ହାଇ ସାଙ୍ଗମାନେ ନମସ୍ତେ, ଭଲ ଥା ସମସ୍ତେ। ମୁଁ ବି ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲ ଥିବ। ତ ମୁଁ ପହଞ୍ଚି ଯାଇଛି ଏଇଟା ଧନ୍ତରୀ, ଯେଉଁଟାକି ଛତିଶଗଡ଼ରେ। ତ ଗାଡ଼ି ପଏଣ୍ଟରେ ଲାଗିଯାଇଛି, ଅଲରେଡ଼ି ଦବି ଯାଇଛି ମୋର ଲେଫ୍ଟ ସାଇଡ଼୍ରେ। ତ ଗାଡ଼ି ଖାଲି ସେଇଠି ହିଁ ଚାଲିଛି, ଗାଡ଼ି ଖାଲି ହେଲା ପରେ ଗାଡ଼ି ଯେନା ବାହାରିବ, ଦେଖାଯାଉ ଗାଡ଼ି ବାହାରୁଛି କି କ'ଣ ହେଉଛି। ନହେଲେ ସେ ହାଇଡ଼୍ରା ଅଛି, ହାଇଡ଼୍ରା ଅଫିସ ପାଖରେ ଅଛି, ଡାକିଦେଲେ ସେ ପଳେଇ ଆସିବ। ଦେଖାଯାଉ, ଦୁଇ ଜଣ ଲେବର ଅଛନ୍ତି, ଖାଲି ହେଉଛି, ଖାଲି ସରିଲା ପରେ ଜଣାପଡ଼ିବ। ତ ଦେଖିବା ତ ସାଙ୍ଗମାନେ, ପୁରା ଗାଡ଼ି ପୁରା କାଦୁରେ ଛିଡ଼ା ହେଇଛି, ମାନେ ପୁରା ଲଢ଼ି ଲେଫ୍ଟ ସାଇଡ଼୍ଟା ଦବି ଯାଇଛି ଗାଡ଼ି। ତ ଦୁଇ ଜଣ ଉପରେ ଖାଲି ବି କରିଛନ୍ତି, ବହୁତ କଷ୍ଟ ଗାଡ଼ି ଢୋକାଇବାକୁ ପଡ଼ିଲା, ଯେହେତୁ ହେଲ୍ପର ନାହିଁ ଏଠି, ଲେବର ମାନେ ବତେଇବା ନାହିଁ କିଛି ନାହିଁ। ତ ସେଇଠି ପୁରା ବହୁତ ସର୍ଟକଟ ରାସ୍ତା, ଯେହେତୁ ବହୁତ କଷ୍ଟ ଢୋକେଇଛି ଗାଡ଼ି। ତ ଏଇ ଯେଉଁ ମାଟି ଯେଉଁ ଅଛି, ଯେଉଁ ମାଟି ଜାଗା କଥା, ଖାଲି ସ୍ଲିପ୍ ହେଉଛି, ମାନେ ଲେଫ୍ଟକୁ ଘିଚୁ, ମାନେ ସେଠି ବାଉଣ୍ଡରେ ଅଛି, ସେଥିଲାଗି ଭୟ ଲାଗୁଛି। ତ ଯାହା ବି ହେଉ, ଗାଡ଼ି ତ ଢୁକି ଯାଇଛି, ଅଲରେଡ଼ି ଗାଡ଼ି ଖାଲି ହେଉଛି। ଦେଖୁଥିବେ କେତେ କାଠ ସବୁ, ମାନେ ଏସବୁ ଜାଳ କାଠ, ଏ ଅଙ୍ଗାର ହେବ ଭାଟିକି ଯିବ, ଆଉ ବାକି ଯେଉଁଟା ଖାଲି ହେଉଛି ପତଳା କାଠ, ସେଠି ଖାଲି ନା ଅଙ୍ଗାର ହେବ, ବାକି ତାକୁ ତାକୁ କଟିଂ କରିବେ ଯାହା ବି ହେଉ। ତ ଦେଖୁଥିବେ ବାଟି ବହୁତ ଖରାପ ରାସ୍ତା ଅଛି, ତ ବହୁତ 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 ଖରାପ ରାସ୍ତା ଦେଖୁଥିବେ, ମାନେ କାଲି ପ୍ରବଳ ବର୍ଷା ପ୍ରବଳ ହେଇଥିବାରୁ ପୁରା ଦେଖୁଥିବେ ପୁରା ଇଏ ହେଇଯାଇଛି, ମାନେ ଏଇ ମାଟି ପୁରା ଖାଲ ହେଇଯାଇଛି। ସେ ବାଟେ ମୋ ଚକା କେନ୍ଦ୍ର ହେଉଛି, ଦେଖାଯାଉ କ'ଣ ହେଉଛି, ଗାଡ଼ିଟା ଖାଲି ଥିବ ତାପରେ ଜଣାପଡ଼ିବ। ତ ସାଙ୍ଗମାନେ ନାସ୍ତା କରିବା ଲାଗି ମୁଁ ପଳେଇ ଆସିଲି, ନାସ୍ତା ହେଉଛି ପୁହା, कैसी है चाय? बूढ़ी से लाया हूँ चाय, ये बूढ़ी से चाय लाया हूँ, कैसा है? कुछ नहीं है, आगे छक में कौन जाएगा भाई, हाँ पैदल में। तो साग मैंने मुझ तो नाश्ता को जाइली, से जगह नहीं बोले, खाली पछ ବ୍ୟାକ୍ କ୍ୟାମେରା, ଖାଲି କ୍ୟାମେରା କନା ଭିଡ଼ିଓ କନା ଧନା ପଳେଇ ଆସିଥିଲି। ତ ସେଠି ମୁଁ ପୁଆ ନାସ୍ତା କରିଯାଇଥିଲି, ତାପରେ ଚା' ପାର୍ସଲ ପକେଇଥିଲି, ଯେଉଁଟାକି ବବା ସେ ଦାଦା ଆଉ ମୁଁ ଏଇନା ଚା' ପିଉ ଯେଉଁଠି ବସିକିନା, ଗାଡ଼ି ଅଲରେଡ଼ି ଅଧା ଖାଲି ହେଇଗଲା ନା, ତ ଏଠୁ ଜଲ୍ଦି ଖାଲି ଗଲେ ଗୋଟେ ପାର୍ଟିବାଲା ଫୋନ୍ କରିଥିଲି ଯେ ସେ କହୁଛ ବୋଲେ ଚାଉଳ ଲୁଡ଼େଇଯିବ, ଯଦି ଏଇଠୁ ଲୁଡ଼େଇଗଲା ତ ବଢ଼ିଆ, ନହେଲେ ତ ଫେର ରାୟପୁର ଯିବାକୁ ପଡ଼ିବ, ରାୟପୁର ଯାଇକି ଏଇଠୁ 90 କିଲୋମିଟର। ତ ଦେଖାଯାଉ କେତେବେଳେ ଖାଲି ସେଉଛି। ତ ସାଙ୍ଗମାନେ ମୁଁ ଯାଇଥିଲି ଯେଉଁ ପୁହା ଖାଇନା ଆସିଥିଲି, ଚାହା ବି ପିଇଦେଇଥିଲି, ବସିଥିଲି ତାଙ୍କ ଯେଉଁ ଟିମ୍ବର ମାଲିକ ଯିଏ, ତାଙ୍କ ଷ୍ଟାଫ୍ଙ୍କ ଲାଗି ନାସ୍ତା ଆଣିଥିଲା, ତା ସାଙ୍ଗେ ସାଙ୍ଗେ ମୋ ପାଇଁ ବି ଗୋଟେ ନାସ୍ତା ଆଣିଦେଇଛି, ସିଙ୍ଗଡ଼ା ୟାନି କି ସମୋସା। ଖଟା ପାଣି ଖାଇବାର ନାହିଁ। ତ ଆମ ବିଶ୍ୱକର୍ମା ପୂଜାରେ ଏଇ ଫୁଲମାଳିଟା ଲାଗିଥିଲା, ଏଇଟା ମୁଁ ଆପଣମାନଙ୍କୁ ଦେଖେଇନି, ଦେଖିଦିଅନ୍ତୁ ଫୁଲମାଳିଟା ମୋ କେମିତି ହେଇଛି। ତ ଫୁଲମାଳିଟା କେମିତି ହେଇଛି ଟିକିଏ କମେଣ୍ଟ କରିନା ଜଣେଇବେ, ଯଦି ବଢ଼ିଆ ତ ଭଲ କଥା, ନହେଲେ ନାହିଁ। ମସଲା ଟିକିଏ ଭଲ ଦେଇନି, ଯାହା ବି ହେଉ ମାଲିକ ଆଣିଦେଇଛି ମାଗଣା, ଖାଇଦେନ ଖୁସି କହିଗଲା ଭଲ କଥା। ଆଉ ଘଣ୍ଟେ ଅଧଘଣ୍ଟେ ଲାଗିବ, ଏଠୁ ବାହାରିନା ଯାଇନା ବାଟରେ କେଉଁଠି ଗାଧେଇବୁ ତାନା ଖାଇନା, ଫେର ତାନ ଶୋଇବାର ଅଛି, ଆଜି କିଛି ଆଉ ପ୍ରୋଗ୍ରାମ ନାହିଁ, ଚାଉଳ ଗୋଟେ ହେବାର ଥିଲା, ସେ ବି ମନା କଲା ପାଟିବାଲା। ତ ଯଦି ହେଲା ତ ଭଲ କଥା, ନହେଲେ ତ ରାଇପୁର ଆଉ। ତ ଫାଇନାଲି ସାଙ୍ଗମାନେ ଗାଡ଼ି ଖାଲି ହେଇଗଲା, ଖାଲି ଡାଲାଠୁ ସଫା କଲେ ଏଠୁ ବାହାରିବା ଅଛି, ଆଉ ଗୋଟେ ଯୋଡ଼େ ତିନିଟା ଗଣ୍ଠି ରହିଲା, ଦେଖୁଛନ୍ତି ଦୁଇ ଜଣ ଲେବର ଅଛନ୍ତି, ହେଲା ଟିକେ ଲେଟ୍ ହେଲା ଆଜି, ନହେଲେ ଘଣ୍ଟା ଭିତରେ କାମ କ୍ଲିଅର ହୋଇଯାଏ, ତିନି ଚାରି ଜଣ ହେଲେ। ତ ସାଙ୍ଗମାନେ ଅଲରେଡ଼ି ଯେଉଁଠି ଖାଲି କରିବା ଥାଉ, ସେ ପଏଣ୍ଟ ଖାଲି କରିନା, ସେ ଡାଲା ପାଲା ଝାଡ଼ୁ ଫାଡ଼ୁ ମାନେ ସଫା କରିନା ପଳେଇ ଆସିଲି। ତ ଏଠି ଆସିଲା ବେଳକୁ ଗୋଟେ ସାଇଡ଼୍ରେ ଗୋଟେ ହୋଟେଲ ଅଛି, ତ ଧନ୍ତେରୁ ରାୟପୁର ଯିବା ରାସ୍ତାରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଭାରତ ପେଟ୍ରୋଲ ପମ୍ପ, ଯେଉଁଟାକି ଏଠି ହୋଟେଲ ଗୋଟେ ଅଛି, ଗାଧା ପାଧା ସରିଗଲା ଅଲରେଡ଼ି। ତ ଗାଧୁଆ ପାଧା ସରିଗଲା,
ତ ଯିବା ଏବେ ଖାଇଦେବା, ଖାଇଦେନା ଯଦି ହେବ ବୋଲେ ଖାଇ ପୁଜିବା, ନହେଲେ ତ ତୋତେ ଏଠି ଡ୍ୟାନ୍ସବାଲା କହିବେ କହିବା ପାଇଁ ତ କହିଯିବା। ତ ଚାଲନ୍ତୁ ଖାଇବା ଫାଷ୍ଟ, ତାପରେ ଏଇନା କଥାବାର୍ତ୍ତା ନେକ୍ସଟ କଥା ଭାବିବା ଆଉ। बोलो क्या होगा सब्जी? क्या है सब्जी? सेव भाजी, सेव टमाटर, मटर पनीर, चना मसाला, उड़द चना। उड़द चना नहीं, नहीं की दाल है, रहल की दाल, राहड़ का दाल। तो सेव भाजी दे देना, सेव भाजी हाँ, दूध में, दूध में हाँ, एक हाफ, एक हाफ, एक हाफ सेव भाजी बना दे दूध में। ତୋ ସାଙ୍ଗମାନେ ଅଲରେଡ଼ି ମୁଁ ପଳେଇ ଆସିଲା, ସେଉ ଭାଜି କି ରୋଟି ତୋ ସାଙ୍ଗମାନେ ଅଲରେଡ଼ି ମୋ ଖାଇବା ତ ସରିଗଲା, ଖାଇବା ସାରିନା ମୁଁ ଏବେ ବାହାରିଲି ଲୋଡିଂ ଲାଗେ, ମୋ ଲୋଡିଂ ପ୍ରୋଗ୍ରାମ ହେଇଗଲା ଚାଉଳ। ତ ଅଲରେଡ଼ି ଟାଇମ୍ ତ ଆସପାସ 4 ହେଲା ନା, ଏଠୁ ମୋତେ ଯିବା 40 କିଲୋମିଟର। ଯଦି ଜଲ୍ଦି ପହଞ୍ଚିଲି ବୋଧେ ହେବ କି କାଲି କିଏ ସକାଳୁ ହେବ ମୁଁ ତ ଜାଣିନି, ତ ପହଞ୍ଚିଲା ପରେ ଜଣାପଡ଼ିବ। ଚାଲନ୍ତୁ ପହଞ୍ଚିବା, ସେଠି ତାପରେ କଥାବାର୍ତ୍ତା ଆଉ। ଏ ରାସ୍ତା ନୂଆ କାମ ହେଉଛି, ଯେଉଁଟାକି ବିଶାଖାପାଟଣା ରାୟପୁର ବିଶାଖାପାଟଣା ହାଇୱେ, ଏଇଟା ଇଏ ହେଲା ଧନ୍ତରୀ ବାଇପାସ୍, ୱାନ୍ ସାଇଡ଼୍ ଗାଡ଼ି ଛାଡ଼ିଦେବେ, ସେଠି ହେଲା ସିଆଡ଼େ ଦେଖୁଥିବେ। ଫାଇନାଲି ସାଙ୍ଗମାନେ ମୁଁ ପହଞ୍ଚିଯାଇଛି ଗାଡ଼ି କମ୍ପାନୀ ଭିତରକୁ, ଯେଉଁଠି ମୋ ଚାଉଳ ଲୋଡ଼ ହେବ ଆଉ ଦେଖୁଥିବେ ଟେପାଲ ତ ପୁରା ତଳ ଯୋଡ଼ା ବିଛାଡ଼ି ସେ ଉଦା ହେଇଛି, ସେମାନେ ତାକୁ ପୋତେଇବାକୁ ଦେଇଦେଇଛି। ସେପଟେ ଆଉ ଗୋଟେ ଗାଡ଼ି ଲୋଡ଼ିଂ ହେଉଛି, ତ ସେପଟେ ମିଳିଲେ ଆଉ ଗୋଟେ ଗାଡ଼ି ଲୋଡ଼ ହେଉଛି, ସେମାନେ ସେଠୁ ଲେବର ଆସିବେ, ତାପରେ ମୋ ଗାଡ଼ି ଯାଇ ଗାଡ଼ି ଯାଇନା ଲୋଡ଼ ହେବ। ମୋ ଗାଡ଼ି କଣ୍ଟା ହେଇସାରିଲା ନା, ବାକି ଏଠି ଲାଗିବ ବି ସେଠି ଲାଗିବ ମୁଁ ତ ଜାଣିନି। ତ ଦେଖୁଥିବେ ପାଲ ପୁରା ଉଦା ହେଇଯାଇଛି, ତ ତାକୁ ଶୁଖେଇବାକୁ ଦେଇଛି ଆଉ, ଶୁଖିଯାଉ, ଶୁଖିଗଲେ ପକେଇଦେବା ଆଉ। ଅଲରେଡ଼ି ଗାଡ଼ି ମୋ ପଏଣ୍ଟରେ ଲାଗିଯାଇଛି, ତ ଦେଖୁଥିବେ ପାଲ ଟିକେ ହାଲକା ହାଲକା ଉଦା ଅଛି, ଫିର୍ ବି ଚଳିଯୁଣା କହିଲେ ଯେହେତୁ ଲ ପକେଇ ଦେଇଛି। ତ ସିଆଡ଼େ ପ୍ୟାକିଂ ଚାଲି, ପ୍ୟାକିଂ ଆସିଲେ ଇଏ ହେବ ଆଉ, ଲୋଡ଼ିଂ ଚାଲିବ ଆଉ। ତ ସାଙ୍ଗମାନେ କ'ଣ ନା କ'ଣ ନାହିଁ ମୁଁ ତ ଜାଣିନି, ମୁଁ ପାଲପଲି ପକେଇନା ପା ଗାଡ଼ି ପଏଣ୍ଟରେ ଲାଗିଛି, ସେ ତାକୁ ମାଲିକ ନା ମାଲିକ ତ ନାହିଁ, ମ୍ୟାନେଜର ବୋଧେ ଆସିନା କହିଲା ଆଉ, ଆଜି ଲୋଡ଼ ହେବନି, ଯାହା ହେବ କାଲିକି ସକାଳୁ ଲୋଡ଼ ହେବ ଆଉ, ତା ଲେବର କ'ଣ ଗୋଟେ କିଏ କ'ଣ ବୋଧେ ହେଇଗଲା ନା କହିଲା। ତ ତାପରେ ଗଲା, ମୁଁ କହିଲି ଖାଇବା ପାଇଁ ମୋ କିଛି ଯୋଗାଡ଼ ନାହିଁ, ମୁଁ ତ କିଛି ବନେଇନି। ତ ସେ କହିଲା ହଉ ଠିକ୍ ଅଛି, ପଇସା ଦେବେ, ମୁଁ ପାର୍ସଲ ନେବି, ମୁଁ ପଇସା ଦେଲି 100 ଟଙ୍କା, ସେ ଆଣିଦେଇ ଚିକେନକୁ ରୁଟି। ତ ଯାହା ବି ହଉ ଯେମିତି ହେଇଥାଉ, ଯାହା ଖାଇଦେନା ଶୋଇବା ଅଛି ଆଉ କ'ଣ କହିବା, କେଡ଼େ ଆଶା ଦେଇଥିଲେ ମୋତେ ଲୋଡ଼ ହେଇଯିବ ନା, ଲୋଡ଼ ହେଲାନି, ହୁଏ ଏମିତି ବେଳେବେଳେ। ଚାଲ ତ ଦେଖିବା କ'ଣ ସକାଳ ପରେ ଦେଖିବା, ତ ଯିବା ଖାଇଦେବା ଆଉ। ତ ସେମାନେ ଦେଖୁଛନ୍ତି ଯେଉଁ ବଢ଼ିଆ ଚିକେନ ତ ପୁରା ଲାଲ ମସ୍ତ ଦିଶୁଛି, ତା ଗରମ ଗରମ ରୁଟି।
लो काटे को दिखाया जी। तो खाई बस अगर लाल लकड़ी तो चिकन टी राग दिखाई थला सजा भी खाया खाना सब गला सुई बाटे तो फिर भेट हाँ कल के नेक्स्ट ब्लॉक रे सका तो यही जगह पे स्टार्टिंग हम वीडियो जे तुम लोडिंग किसी हो पार्लानी तो वीडियो शेष कर रखुच बाय बाय जय जगन्नाथ गुड नाइट।